ମୁଁ ଜଣେ ହେଉଛି ମାଟି ବୈଜ୍ଞାନିକ, ସାର ଖତ ୟାରି ଉପରେ ମୋର ବିଶେଷ ଜ୍ଞାନ। ଆଉ ଆମର ଡକ୍ଟର ତ୍ରିପାଠୀ ଯାହା କହିଲେ ଯେ ଆମେ ବହୁତ ପ୍ରଡ଼କ୍ଟ କରୁଛୁ, ସେ ପ୍ରଡ଼କ୍ଟର କ୍ୱାଲିଟିଟାକୁ ଆମେ ଠିକ୍ରେ ମେଣ୍ଟେନ୍ କରିପାରୁନୁ, ଯେଉଁଟାକି ଏକ୍ସପୋର୍ଟ ମାନେ ହୋଇପାରୁନି କିମ୍ବା ଯାଇକି ପୁଣି ଫେରିକି ଆସୁଛି, ଏମିତି ବହୁତ ପ୍ରକାରର ପ୍ରୋବ୍ଲେମ୍ ରହୁଛି। ମୁଁ ପ୍ରଥମେ ଯେହେତୁ ମାଟି ବୈଜ୍ଞାନିକ ଟିକିଏ ମାଟି ବିଷୟରେ କହିବି, ତା ପଛରେ ଯାଇକି ମୁଁ ଯିବି ଆପଣଙ୍କ ଯାହା କହିଛନ୍ତି ସେ ବିଷୟରେ କହିବାକୁ। ବହୁତ ସମୟରେ ଆମେ ସକାଳ ବେଳା ବି ଚର୍ଚ୍ଚା ହେଉଥିଲା ଅର୍ଗାନିକ୍ ଫାର୍ମିଂ ଜୈବିକ ଚାଷ, ଆଉ ଆମ ଯେଉଁ କହୁଛେ ପଦ୍ଧତିରେ ଯେଉଁ ଚାଷ କରୁଛେ, ସାର ପକାଇକି ଚାଷ କରୁଛେ, ସେ ବିଷୟରେ ଫରକ। ଆକ୍ଚୁଆଲି ମୁଁ ଏତିକି କହିବି ଯେ ଆମେ କାହିଁକି ସାର ପକାଉଛେ, ଯଦିକି ଆମେ ନିଜକୁ ପ୍ରଶ୍ନ କରିବା, ଆମେ ଜଙ୍ଗଲରେ କେବେ ସାର ପକାଉନି, ଜଙ୍ଗଲରେ କେବେ ସାର ପକାଉନି, କିନ୍ତୁ ଯେଉଁଠି ଆମେ ଧାନ କରୁଛେ କିମ୍ବା ଭେଜିଟେବୁଲ କୋବି କରୁଛେ ଆମେ ସେଠି ସାର ପକାଉଛେ, କାହିଁକି ପକାଉଛେ। ଜଙ୍ଗଲ କଥା ଆମେ ଯଦି ଚିନ୍ତା କରିବା, ଜଙ୍ଗଲରେ ଦେଖିବେ ଆପଣଙ୍କର ପତ୍ର ଫୁଳ ଫଳ ଫୁଲ ସବୁ ତାରି ଭିତରେ ପଡ଼ୁଛି, ତେଣୁ ଗୋଟେ ରିସାଇକଲ ହେଉଛି, ତେଣୁ ଗଛ ଯାହା ନେଉଛି ସେ ପୁଣି ମାଟିକୁ ଫେରାଇ ଦେଉଛି, ସେଥିପାଇଁ ଆମେ କେବେ ସାର ପକାଉନୁ ଜଙ୍ଗଲରେ। କିନ୍ତୁ ଆମେ ଯଦି ଗୋଟେ କ୍ରପ୍ କଥା କହିବା, ସପୋଜ୍ ମୁଁ କହିବି ବନ୍ଧାକୋବି କଥା, ବନ୍ଧାକୋବି ଗୋଟେ ଏକରର ବନ୍ଧାକୋବି ଆମେ କରୁଛେ, ହଜାର ହଜାର ମୁଣ୍ଡ ଭଳି ବନ୍ଧାକୋବି ଗଡ଼ିଛି, ଆମେ କେତେ ସାର ପକାଉଛେ। ବର୍ତ୍ତମାନ ଯେତେବେଳେ ବନ୍ଧାକୋବି ଆମେ ଅମଳ କରୁଛେ, କେତେ ବନ୍ଧାକୋବି କେତେ ସାର ସେଥିରେ ମାଟିରୁ ସିଏ ଟାଣିକି ଆଣୁଛେ, ଆମେ କେବେ ଫେରଉନେ। ଖାଲି ଏତିକି ଡିଫରେନ୍ସ ମୁଁ ଦେଲି, ସେଇଥିପାଇଁ ହିଁ ଆମକୁ ଦରକାର ଯେ ମାଟିରେ ଆମେ ସାର ପକାଇବା ଦରକାର। ଚାଷର ଗୋଟିଏ ନୀତି ହେଉଛି, ଆପଣ ଯେକୌଣସି ଫସଲ କରନ୍ତୁ, ସେ ଫସଲ ଯେତିକି ମାଟିରୁ ବାହାର କରିକି ଅପସାରିତ କରିବ, ଆମେ ଯଦି କି ଯେକୌଣସି ଉପାୟରେ, ୱେଦର ଏଇଟା ଅର୍ଗାନିକ ହେଉ କିମ୍ବା ଇନଅର୍ଗାନିକ ହେଉ, ଯେଉଁଥିରେ ହେଉ, ଆମେ ଯଦି ମାଟିକୁ ଯୋଗାଇଦେବା ତାହେଲେ ମାଟିର କିଛି କ୍ଷତି ହେବନି। କିନ୍ତୁ ଆମେ ମାଟିରୁ ସବୁ ସମୟରେ ବହୁତ ଅଧିକା ବାହାର କରିଦେଉଛେ, କାହିଁକି ଅଧିକା ବାହାର କରୁଛେ, ମୁଁ କହିଲି ଧାନ ଫସଲ ଆମେ ପକାଉଛେ ପୋଟାସିୟମ 40-80 କେଜି ଦୁଇଟା ଧାନ ଫସଲରେ, କିନ୍ତୁ ଦୁଇଟା ଧାନ ଫସଲ 80 କେଜି 80 କେଜି 160 କେଜି ଗୋଟେ ବର୍ଷରେ ବାହାର କରୁଛି, ତେଣୁ 160 କେଜି ଆଉ ଇଏ 80 କେଜି ଆ ପକାଉଛି, ଆଉ 80 କେଜି କେଉଁଠୁ ନେଉଛି ନା ମାଟିରୁ ନେଉଛି, ତେଣୁ ପ୍ରତି ବର୍ଷ ଯଦି କି 80 କେଜି 80 କେଜି 80 କେଜି ବାହାର କରିବ ମାଟିରୁ, ମାଟିରେ ଯେତେ ପୋଟାସିୟମ ଥାଉ ସିଏ ଦିନ ଆସି ବସି ଖାଇଲେ ନଈ ବାଲି ସରେ ଭଳିଆ ହେବ। ଆମର ମାଟିରେ 8000 କେଜି 10000 କେଜି ପର୍ଯ୍ୟନ୍ତ ପୋଟାସିୟମ ଅଛି, କିନ୍ତୁ ଯଦି ବାରମ୍ବାର ଆମେ ଏମିତି, ଆକ୍ଚୁଆଲି ଆମର ଏ ବିଷୟରେ ଏତେଟା ଜ୍ଞାନ ନାହିଁ, ସେଥିପାଇଁ ଆମେ ଚାଷ କରୁଛେ ଯେ ପ୍ରଥମରୁ ପୋଟାସିୟମର ଅଭାବ କିଛି ଦେଖାଯାଉନି, କାରଣ ମାଟିରେ ଯଥେଷ୍ଟ ପରିମାଣର ପୋଟାସିୟମ ଅଛି, ଯେଉଁଟାକି ଏମିତି 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଗଛ ବି ନେଇପାରିବ, ସେଥିପାଇଁ ଜଣାପଡ଼ୁନି। ଆମେ ଭାବୁଛେ ଯେ ପୋଟାସ ପକାଇବା ଦରକାର ନାହିଁ, ଆମେ ବହୁତ କମ୍ ପୋଟାସ ପକାଉଛୁ, କିନ୍ତୁ ପ୍ରକୃତିରେ ଆମେ ଯଦି ତା'ର ବାଲାନ୍ସ ସିଟ୍ଟାକୁ ଦେଖିବା, ସେଥିପାଇଁ ଆମେ ବର୍ତ୍ତମାନ କହୁଛୁ ଯେ ପୋଟାସିୟମ ଦିନ ଦିନ ସରି ପୋଟାସିୟମ ମାଇନିଂ ହୋଇଗଲାଣି, ଜଙ୍ଗଲ ପୋଟାସିୟମ ମାଇନିଂ ମାନେ ଏତେ ପରିମାଣର ପୋଟାସିୟମ ମାଟିରୁ ବାହାରୁଛି, ତେଣୁ ସିଏ ଅର୍ଗାନିକ ହେଉ, ଅର୍ଗାନିକ ବି ଗୋଟେ ଟେକ୍ନୋଲୋଜି, ଯେକୌଣସି ଉପାୟରେ କିମ୍ବା ଆମେ ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ କହୁଛେ, ସମନ୍ୱିତ ସାର ପ୍ରୟୋଗ ପ୍ରଣାଳୀ ହେଉ କିମ୍ବା କେମିକାଲ ପ୍ରଣାଳୀ ହେଉ, ଯେତିକି ଗଛ ନେଉଛି ଫସଲ ଆମେ କରୁଛେ ଯେତିକି ନେଉଛି, ଯଦିକି ଆମେ ସେଇଟାକୁ ମାଟିରେ ମେଣ୍ଟେନ୍ କରିପାରିବା ତାହେଲେ ମାଟିର କୌଣସି କେବେ କ୍ଷତି ହେବନି, ଏଇଟା ଗୋଟିଏ କଥା। ସେକେଣ୍ଡ କଥା, ମାଟିରେ ଯେଉଁ ଷ୍ଟକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସେ ଷ୍ଟକ୍ଟାକୁ ସବୁବେଳେ ମେଣ୍ଟେନ୍ କରିବାକୁ ଚାହିଁବା। କିନ୍ତୁ ମାଟି ପ୍ରଥମରୁ ଆମେ ଚାଷ କଲେ ଆମେ ଜାଣିପାରିବାନି ଷ୍ଟକ୍ରୁ କେତେ ସରୁଛି, କିନ୍ତୁ କିଛି ବର୍ଷ ପରେ ଆପଣଙ୍କୁ ଜଣାଇଦେବ ଯେ ବର୍ତ୍ତମାନ ସରିପାରିଲିନି, ସରିଗଲାଣି, ମୁଁ ବର୍ତ୍ତମାନ ଆଉ ଯୋଗାଇ ପାରିବିନି, ତେଣୁ ସେଇଥିପାଇଁ ସବୁବେଳେ ଆମେ ଚିନ୍ତା କରିବା, ଅର୍ଗାନିକରେ ହେଉ କି ଇନଅର୍ଗାନିକରେ ହେଉ କିମ୍ବା ଇଣ୍ଟିଗ୍ରେଟେଡ୍ ୱେରେ ହେଉ, ଯେତିକି ଆମେ ଫସଲ କରୁଛେ ଯାହା ନେଉଛି, ଯେକୌଣସି ଉପାୟରେ ଖତ ହେଉ କିମ୍ବା ଫସଲର ଅବଶେଷ ହେଉ କିମ୍ବା ସାର ହେଉ କ'ଣ କିମ୍ବା ପାଣି ହେଉ, ଯେକୌଣସି ମାଧ୍ୟମରେ ଆମେ ମାଟିକୁ ସେଇଟା ଭରଣ କରିବା ନିହାତି ଦରକାର, ଏ ଗୋଟିଏ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଉଛି, ମାଟି ହେଉଛି ଜୀବନ୍ତ, ଆମେ କହୁଛୁ ଜୀବନ୍ତ କାହିଁକି କହୁଛୁ, ଗୋଟେ ଗ୍ରାମ ମାଟି ପ୍ରକୃତରେ ଉର୍ବର ମାଟି ଯେଉଁଟାକୁ କହୁଛୁ, ସେଠି କୋଟି କୋଟି ସଂଖ୍ୟାରେ ଜୀବ ଅଛନ୍ତି, ଗୋଟାଏ ଗ୍ରାମ ଉର୍ବର ମାଟିରେ ଏତିକି ଜୀବ ଅଛନ୍ତି ଯେ ସାରା ବିଶ୍ୱର ଯେତିକି ମାନବ ଅଛନ୍ତି ତାଠୁ ଅଧିକା ଅଛନ୍ତି ଜୀବ, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରୁନୁ ସବୁବେଳେ। ଏଇଟା ଗୋଟେ ମାଟିଟା ହେଉଛି ଗୋଟେ ବଡ଼ ୱାର୍କସପ୍, ତା ଭିତରେ ସବୁବେଳେ ଭଙ୍ଗା ରୁଜା ସେମାନେ କରିଚାଲିଛନ୍ତି, ଯେଉଁଟାକି ଆମେ ଜାଣିପାରୁନୁ। ସେଥିପାଇଁ ଏ ଜୀବମାନେ ହେଉଛନ୍ତି ଅଖାଦ୍ୟକୁ ଖାଦ୍ୟ ତିଆରି କରିବେ। ସପୋଜ୍ ଆମର ମାଟିରେ ପୋଟାସିୟମ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ଆମର ଅଛି 1200 କେଜି 1500 କେଜି ଆମ ଭୁବନେଶ୍ୱର ମାଟିରେ ଟପ୍ ସଏଲ୍ରେ,
କିନ୍ତୁ ଗଛର ଦରକାର ବହୁତ କମ୍, କିନ୍ତୁ ସେତିକି ନେଇପାରୁନି। କିନ୍ତୁ ଏଇ ଜୀବମାନେ କ'ଣ କରୁଛନ୍ତି, ଅଖାଦ୍ୟରୁ ଖାଦ୍ୟ ତିଆରି କରୁଛନ୍ତି। ଯେମିତି ଆମେ ଭେଜିଟେବୁଲରୁ ତରକାରୀ କରୁଛେ, ଡାଲିରୁ ମୁଗ ବିରିରୁ ଡାଲି କରୁଛେ, ଚାଉଳରୁ ଭାତ କରୁଛେ, ଠିକ୍ ସେମିତି ସେମାନେ ଗୋଟେ ଗୋଟେ କୁକ୍, ସେ କୁକ୍ ମାନେ ଏଥିରୁ ଖାଦ୍ୟ ତିଆରି କରିକି ଗଛକୁ ଯୋଗାଉଛନ୍ତି। କିନ୍ତୁ ଏ କୁକ୍ ମାନଙ୍କୁ ଆମେ ଯଦି ମାରିଦେବା, ଖାଲି କେବଳ ୟୁରିଆ ପକାଇବା କିମ୍ବା ରାସାୟନିକ ସାର ଔଷଧ ବେଶୀ ପରିମାଣରେ ପକାଇବା, ତାହେଲେ କୁକ୍ଙ୍କର ସଂଖ୍ୟା କମିଗଲା ମାନେ ସେମାନେ ଆକ୍ଚୁଆଲି ଯେମିତି କୁକ୍ କରିକି ଯୋଗାଇବା କଥା ସେମାନେ ସେମାନେ ଯୋଗାଇ ପାରୁନାହାନ୍ତି। ସେଥିପାଇଁ ମାଟିରେ ସାର ଖାଦ୍ୟ ଭରପୁର ହୋଇକି ରହିଥିଲେ ବି ଯଦି ଏ ଜୀବମାନଙ୍କର ଅଭାବ ହେଲା, ତାହେଲେ ସେମାନେ ଗଛକୁ ଯୋଗାଇ ପାରିବେନି, ଥାଇକି ଗଛ ମଧ୍ୟ ତା'ର ଅଭାବ ଲକ୍ଷଣ ଦେଖାଯିବ। ତେଣୁ ମାଟିରେ ଟୋଟାଲ ଷ୍ଟକ୍ ମେଣ୍ଟେନ୍ କରିବା ଦରକାର, ଏ ଜୀବମାନଙ୍କୁ ବଞ୍ଚାଇ ରଖିବା ଦରକାର। ଏ ଦୁଇଟା ହେଉଛି ମାନେ ବହୁତ ବଡ଼ ଜିନିଷ, ସବୁବେଳେ ଆମେ ମନେ ରଖିବା ଯଥା। ଆଉ ବଞ୍ଚାଇବାକୁ ହେଲେ ତାଙ୍କର ମୁଖ୍ୟ ଖାଦ୍ୟ ହେଉଛି ଅର୍ଗାନିକ କାର୍ବନ, ଯେଉଁଟା ଆମେ ଅର୍ଗାନିକ ମ୍ୟାଟର କହୁଛେ, ଜୈବିକ ପଦାର୍ଥ। ତେଣୁ ଆପଣ ଜୈବିକ ପଦାର୍ଥ ଆଡ଼୍ କରନ୍ତୁ, ସାର ଆଡ଼୍ କରନ୍ତୁ, ମାଟିର କେବେ କୌଣସି କ୍ଷତି ହେବନି। ଆମେ ଖାଲି ଯଦି କି ୟୁରିଆ ସବୁବେଳେ ବାରମ୍ବାର ବାରମ୍ବାର ଆଡ଼୍ କରିବା, ନିଶ୍ଚିତ ଭାବରେ ମାଟିର କ୍ଷତି ହେବ, ଏଇ ଜୀବମାନେ ମରିବେ, ମାଟି ଅଧିକ ଅମ୍ଳ ହୋଇଯିବ, ନିଶ୍ଚିତ ଭାବରେ ଏହା ହେବ। ତେଣୁ ମାଟିକୁ ପରୀକ୍ଷା କରିକି ମାଟିକୁ କେମିତି ଶୋଧନ କରିବା, ଗଛର କେତେ ଦରକାର, ଆମେ କେମିତି ସେ ତା'ର ଭରଣ କରିପାରିବା, ମାଟିରେ ଯେଉଁ ଜୀବମାନେ ଅଛନ୍ତି ସେ ଜୀବମାନେ କେମିତି ବଞ୍ଚିକି ରହିପାରିବେ, ନିଶ୍ଚିତ ଭାବରେ ଆମେ ଯେଉଁ ଅମଳ କରିବା ସେଇଟା ଚିରସ୍ଥାୟୀ ହେବ, ଆଉ ଅଧିକ ଅମଳ ଦେବ, ଆଉ ପ୍ରଫିଟେବୁଲ ବି ହେବ, ଏଇଟା ହେଉଛି ନିଶ୍ଚିତ। ଆଉ ଆପଣ ଯେଉଁ କହିଥିଲେ ଯେ ଆମେ ବହୁତ ପ୍ରଡ଼କ୍ଟ ତିଆରି କରୁଛୁ ଅର୍ଗାନିକାଲି ହେଉ କି ଯେମିତି ଆମେ କହୁଛୁ ଅର୍ଗାନିକାଲି, କିନ୍ତୁ ଆକ୍ଚୁଆଲି ପିଓର ଅର୍ଗାନିକ ୱେରେ ଆମେ କରିପାରୁନୁ। ଅର୍ଗାନିକାଲି ହେଲେ ମାଟିଟାରେ ଇନଅର୍ଗାନିକ ଜିନିଷ ବେଶୀ ନଥିବା ଦରକାର, ସିଡ୍ ଗୁଡ଼ା ବି ଅର୍ଗାନିକାଲି ପ୍ରଡ୍ୟୁସ୍ ହେବା ଦରକାର। ତାପରେ ଯେକୌଣସି ଆମେ ଇନପୁଟ୍ ଦେଉଛୁ, ସେ ସାର ହେଉ ଖତ ହେଉ ଯାହା ହେଉ, ସେଗୁଡ଼ା ବି ସେଥିରେ ହେଭି ମେଟାଲ ଅନ୍ୟ ଜିନିଷ ବେଶୀ ରହି ମାନେ କିଛି ରହିନଥିବ, ବହୁତ କମ୍ ରହିଥିବ। ତେଣୁ ଇନପୁଟ୍ ଯଦି ଆମେ ଠିକ୍ ଭାବରେ ଦେଉଥିବା, ଆମେ ପରୀକ୍ଷା କରିକି ଇନପୁଟ୍ ଟେଷ୍ଟ କରିକି କ୍ୱାଲିଟି ଇନପୁଟ୍ ଦେଉଥିବା ଯେତିକି ଦରକାର, ତାହେଲେ ଯେଉଁ ପ୍ରଡ଼କ୍ଟ ହେବ ସେ ପ୍ରଡ଼କ୍ଟ ନିଶ୍ଚିତ ଭାବରେ ଭଲ ହେବ, ଆଉ ତାକୁ ଟେଷ୍ଟ କଲେ ଯେଉଁ କ୍ୱାଲିଟି ଯେଉଁ ଯେମିତି ମେଣ୍ଟେନ୍ କରିବା କଥା ସେ ରହିଥିବ। ସେଥିପାଇଁ ଆକ୍ଚୁଆଲି ଆମର ଓଡ଼ିଶାରେ ବର୍ତ୍ତମାନ ଅର୍ଗାନିକ ପ୍ରଡ଼କ୍ଟ ପାଇଁ ଆମର ଲାବୋରେଟୋରୀ ନାହିଁ। ଆକ୍ଚୁଆଲି ଅର୍ଗାନିକ ପ୍ରଡ଼କ୍ଟର କ୍ୱାଲିଟି ଟେଷ୍ଟିଂ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଲାବୋରେଟୋରୀ ନାହିଁ। ବର୍ତ୍ତମାନ ଓୟୁଓଟିର ପର୍ସନାଲ ମାଇସେଲ୍ଫ ଆଇ ଆମ୍ ଇନଭଲ୍ଭ, ବର୍ତ୍ତମାନ ସେମାନେ କହିଛନ୍ତି ଯେ ଓୟୁଓଟିରେ ବର୍ତ୍ତମାନ କ୍ୱାଲିଟି ଟେଷ୍ଟିଂ ଲାବୋରେଟୋରୀ ହେବ। ଆମେ ବର୍ତ୍ତମାନ ତିନିଟା ଅର୍ଗାନିକ ପ୍ରଡ଼କ୍ଟ ଟେଷ୍ଟିଂ ପାଇଁ ତିନିଟା ଜାଗାରେ ଲାବୋରେଟୋରୀ ବର୍ତ୍ତମାନ କରିବାକୁ ଯାଉଛୁ, ଆଉ ୱିଥ୍ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ। ଗୋଟେ ହେଉଛି ଭୁବନେଶ୍ୱର, ଗୋଟେ ହେଉଛି ଚିପ୍ଲିମା, ଆଉ ଗୋଟେ ହେଉଛି ଭବାନୀପାଟଣା, ଯେଉଁଥିରେ କି ଆମେ ପେଷ୍ଟିସାଇଡ଼ ରେସିଡ଼ୁ ଟେଷ୍ଟ କରିପାରିବୁ, ଇନପୁଟ୍ ଟେଷ୍ଟ କରିପାରିବୁ, ସବୁ ପ୍ରକାରର ଟେଷ୍ଟ ଆମେ କରିପାରିବୁ ବୋଲି ୱି ହୋପ୍। ତେଣୁ ନିଶ୍ଚିତ ଭାବରେ ଯଦି କି ଲାବୋରେଟୋରୀ ଏଷ୍ଟାବ୍ଲିଶ୍ ହେଲା, ଆମେ ଓଡ଼ିଶାରେ ହିଁ ଆମେ ଟେଷ୍ଟ କରି ଆମେ ନିଶ୍ଚିତ ଭାବରେ କହିପାରିବୁ ଯେ ଯେଉଁ ଅର୍ଗାନିକ ପ୍ରଡ଼କ୍ଟ ହେଉଛି କିମ୍ବା ଯେଉଁ ଇନପୁଟ୍ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ମାନେ ଭଲ କ୍ୱାଲିଟିର ଆମେ ଦେଇପାରିବୁ, ସାର୍ଟିଫିକେସନ୍ ଆମେ କରିପାରିବୁ ଯେ ଠିକ୍ ଅଛି। ଆମେ ଆକ୍ଚୁଆଲି ବିନା ସାର୍ଟିଫିକେଟ୍ରେ ଯଦି କି ଲୋକଙ୍କୁ କହିବା ଇନପୁଟ୍ ୟୁଜ୍ କରନ୍ତୁ, ଆକ୍ଚୁଆଲି ଆମ ପାଖରେ ସେମିତି ରେଗୁଲେଟରୀ ନାହିଁ ଅର୍ଗାନିକ ଫାର୍ମିଂ ପାଇଁ ଯେ ଆପଣ ଟେଷ୍ଟ କରନ୍ତୁ ଏଇ ଅର୍ଗାନିକ ମ୍ୟାନର ଆପ୍ଲାଏ କରିବେ କି ନାହିଁ, କେଉଁଠି ନାହିଁ। ତେଣୁ ଯଦି କି ସେ ଜିନିଷ ଗୋଟେ ରେଗୁଲେଟରୀ ରହିବ ଯେ ଏଇ ଅର୍ଗାନିକ ମ୍ୟାନର ଆପଣ ୟୁଜ୍ କରିବେ, ଏଇ ବାୟୋ ଫର୍ଟିଲାଇଜର୍ ୟୁଜ୍ କରିବେ, ଏଇ ଜିନିଷ ୟୁଜ୍ କରିବେ, ତାହେଲେ ଯେଇ ଆପଣଙ୍କର ଅର୍ଗାନିକ ପ୍ରଡ଼କ୍ଟ ଯାହା ହେବ ନିଶ୍ଚିତ ଭାବରେ ଭଲ ହେବ। ଆଉ ସେ ଅର୍ଗାନିକ ପ୍ରଡ଼କ୍ଟର ଟେଷ୍ଟିଂ ପାଇଁ ଯେଉଁ ଲାବୋରେଟୋରୀ ବର୍ତ୍ତମାନ ଆମେ ନାଓ ୱି ଆର୍ ଇନ୍ ଦ ପ୍ରୋସେସ୍ ଆମେ କରିବାକୁ ଚାହୁଁଛୁ, ନିଶ୍ଚିତ ଭାବରେ ଆମେ ପରୀକ୍ଷା କରିକି କହିପାରିବୁ ଯେ ଅର୍ଗାନିକ ପ୍ରଡ଼କ୍ଟ ଯାହା ହେଉଛି ଭଲ ଅଛି କି ନାହିଁ।